ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର, ଏନେଇ ଚାଲିଛି ଅଙ୍କ କଷା। ରାଜ୍ୟରେ ଉଦ୍ଧବ ରହିବେ ମୁଖ୍ୟମନ୍ତ୍ରୀ ନା ଆଉ କିଏ ସମ୍ଭାଳିବ ପଦ, ଏ ସବୁ ଭିତରେ ଆଉ ଏକ କଥା ଚର୍ଚ୍ଚା ହେଉଛି, ତାହା ପୁଣି ବିଜେପି ସହିତ ମିଶି କୁଆଡ଼େ ସରକାର ଗଢ଼ିପାରନ୍ତି ଶିବସେନାର ବିଦ୍ରୋହୀ ବିଧାୟକ। ଏଥିପାଇଁ ବିଜେପି ଶୀର୍ଷ ନେତାଙ୍କୁ କୁଆଡ଼େ ଅଫର ଦେଇଛନ୍ତି ବିଦ୍ରୋହୀ ଶିବସେନା ନେତା ଏକନାଥ ସିନ୍ଧେ। ଏହି ପ୍ରସ୍ତାବରେ ସେ ନିଜ ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ଚାହୁଁଥିବା ବେଳେ 8ଟି କ୍ୟାବିନେଟ୍ ମନ୍ତ୍ରୀ ପଦ ଚାହୁଁଛନ୍ତି। ତେବେ ଏନେଇ ଉଭୟଙ୍କ ମଧ୍ୟରେ କେତେ ଦୂର ଆଲୋଚନା ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ କେବଳ ମିଳିଥିବା ସୂଚନା ଅନୁସାରେ ଏକନାଥ ସିନ୍ଧେ ବିଜେପିକୁ ଏକ ଅଫର ଦେଇଛନ୍ତି। ଏଥିରେ ସେ ନିଜ ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ମାଗିଥିବା ବେଳେ 8ଟି କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ଜଣଙ୍କର ରାଜ୍ୟ ମନ୍ତ୍ରୀ ଚାହୁଁଛନ୍ତି। ତେବେ ପୁରା ମନ୍ତ୍ରିମଣ୍ଡଳରେ ବିଜେପି ପକ୍ଷରୁ 38 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିବେ। ଏହା ସହିତ ନିର୍ଦ୍ଦଳୀୟ ବିଧାୟକଙ୍କୁ ମଧ୍ୟ ବିଜେପି ତାଙ୍କ କୋଟାରୁ ମନ୍ତ୍ରୀ ପଦ ଦେବ। ତେବେ ଏନେଇ କେତେ ଦୂର ଆଲୋଚନା ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆଉ ଦିନେ କି ଦୁଇ ଦିନ ମଧ୍ୟରେ ପୁରା ଘଟଣା ଉପରୁ ପରଦା ହଟିପାରେ ବୋଲି ଆଶଙ୍କା କରାଯାଉଛି, ଏବଂ ଆଉ ଦିନେ କିମ୍ବା ଦୁଇ ଦିନ ପରେ ମହାରାଷ୍ଟ୍ର ମହାଡ୍ରାମାର ଅନ୍ତ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେଭଳି ଅନ୍ୟପଟେ ଶିବସେନାରେ ବାକି ନେତା ଏକନାଥ ସିନ୍ଧେ ଓ ତାଙ୍କ ସହିତ ଥିବା ସମସ୍ତ ବିଧାୟକଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ଆସାମର ଗୌହାଟୀ ହୋଟେଲରେ ଏହି ବୈଠକ ବସିବାକୁ ଥିବା ବେଳେ ଏଥିରେ ଆଗାମୀ ରଣନୀତିରେ ଆଲୋଚନା ହୋଇପାରେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର୍ ଟିଭି।